ପିଲାମାନେ ଆଜିର ଭିଡ଼ିଓରେ ଆମେ ଆମର ଦୈନନ୍ଦିନ ଜୀବନରେ ବ୍ୟବହାର ହେଉଥିବା କେତୋଟି ଇଂରାଜୀ ଶବ୍ଦର ଅର୍ଥ ଓ ତାର ଉଚ୍ଚାରଣ ବିଷୟରେ ଆଲୋଚନା କରିବା। ଏବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ଆଣ୍ଟିସିପେଟ୍। ଆଣ୍ଟିସିପେଟ୍ ମାନେ ଆଗୁଆ ପଦକ୍ଷେପ। ନେକ୍ସଟ କମ୍ପ୍ଲିସନ୍। କମ୍ପ୍ଲିସନ୍ ମାନେ ପୂର୍ଣ୍ଣତା ବା ସମାପ୍ତି। ନେକ୍ସଟ ସର୍କମଷ୍ଟାନ୍ସ। ସର୍କମଷ୍ଟାନ୍ସ ମାନେ ଅବସ୍ଥା ବା ଘଟଣା। ନେକ୍ସଟ ପ୍ରଡକ୍ସନ୍। ପ୍ରଡକ୍ସନ୍ ମାନେ ପ୍ରଯୋଜନା। ନେକ୍ସଟ ରିସେଣ୍ଟଲି। ରିସେଣ୍ଟଲି ମାନେ ସମ୍ପ୍ରତି। ନେକ୍ସଟ ଡାଇରେକ୍ଟର। ଡାଇରେକ୍ଟର ମାନେ ନିର୍ଦ୍ଦେଶକ। ନେକ୍ସଟ କନଫର୍ମ। କନଫର୍ମ ମାନେ ନିଶ୍ଚିତ। ନେକ୍ସଟ ୱାର୍ପ। ୱାର୍ପ ମାନେ ମୋଡ଼ି ହେବା। ନେକ୍ସଟ ରିମେନ୍। ରିମେନ୍ ମାନେ ଅବଶିଷ୍ଟ। ନେକ୍ସଟ ଏକ୍ସାଇଟମେଣ୍ଟ। ଏକ୍ସାଇଟମେଣ୍ଟ ମାନେ ଉତ୍ତେଜନା। ନେକ୍ସଟ କଣ୍ଟ୍ରାଷ୍ଟ। କଣ୍ଟ୍ରାଷ୍ଟ ମାନେ ବିରୋଧ ବା ବୈଷମ୍ୟ। ନେକ୍ସଟ ଆଟାୟାର। ଆଟାୟାର ମାନେ ପୋଷାକ। ନେକ୍ସଟ ପାଇଭଟ୍। ପାଇଭଟ୍ ମାନେ ମୁଖ୍ୟ ବା କେନ୍ଦ୍ର। ନେକ୍ସଟ ସିକ୍ୱେନ୍ସ। ସିକ୍ୱେନ୍ସ ମାନେ ପରିଣତି ବା ଅନୁକ୍ରମ। ନେକ୍ସଟ କ୍ୟାପଚର। କ୍ୟାପଚର ମାନେ ଧରିବା ବା ଦଖଲ। ନେକ୍ସଟ ସ୍ପେକ୍ଟାକେଲ। ସ୍ପେକ୍ଟାକେଲ ମାନେ ଭବ୍ୟ ଦୃଶ୍ୟ। ନେକ୍ସଟ ଅଡିଏନ୍ସ। ଅଡିଏନ୍ସ ମାନେ ଦର୍ଶକ। ନେକ୍ସଟ ଇନୋଭେଟିଭ। ଇନୋଭେଟିଭ ମାନେ ଅଭିନବ ବା ନୂତନ। ନେକ୍ସଟ ଏକ୍ସପିରିଏନ୍ସ। ଏକ୍ସପିରିଏନ୍ସ ମାନେ ଅଭିଜ୍ଞତା। ନେକ୍ସଟ ପ୍ରିଭିୟସ୍। ପ୍ରିଭିୟସ୍ ମାନେ ପୂର୍ବ। ନେକ୍ସଟ କମ୍ପ୍ଲିଟ୍। କମ୍ପ୍ଲିଟ୍ ମାନେ ସମ୍ପୂର୍ଣ୍ଣ। ନେକ୍ସଟ ଇଣ୍ଡିକେଟ୍। ଇଣ୍ଡିକେଟ୍ ମାନେ ସୂଚିତ କରିବା। ନେକ୍ସଟ ଇଣ୍ଟ୍ରିଗ୍। ଇଣ୍ଟ୍ରିଗ୍ ମାନେ ଷଡ଼ଯନ୍ତ୍ର କରିବା। ନେକ୍ସଟ ରେଗୁଲାର। ରେଗୁଲାର ମାନେ ନିୟମିତ। ନେକ୍ସଟ ରିଭିଲ୍। ରିଭିଲ୍ ମାନେ ଉନ୍ମୋଚନ। ନେକ୍ସଟ ପ୍ରେଜ୍। ପ୍ରେଜ୍ ମାନେ ପ୍ରଶଂସା। ନେକ୍ସଟ ଡିପାର୍ଟମେଣ୍ଟ। ଡିପାର୍ଟମେଣ୍ଟ ମାନେ ବିଭାଗ। ନେକ୍ସଟ ଆପଏଣ୍ଟ। ଆପଏଣ୍ଟ ମାନେ ନିଯୁକ୍ତ କରିବା। ନେକ୍ସଟ ଇନଫ୍ରାଷ୍ଟ୍ରକ୍ଚର। ଇନଫ୍ରାଷ୍ଟ୍ରକ୍ଚର ମାନେ ଭିତ୍ତି ସଂରଚନା। ପିଲାମାନେ ଏଠାରେ ଆଜିର ଭିଡ଼ିଓଟି ଶେଷ ହେଉଛି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଏହିଭଳି ଶିକ୍ଷଣୀୟ ଏବଂ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଦୟାକରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।